ଏନ୍ଏସିର ଜଣେ କର୍ମଚାରୀଙ୍କୁ ହତ୍ୟା ଉଦ୍ୟମ, ତାଙ୍କ ଦେହରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବା ଉଦ୍ୟମ ମଧ୍ୟ ହୋଇଥିଲା। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ଏବଂ ଜିଅନ୍ତା ଜଳିବାକୁ ଯାଉଥିବା ବ୍ୟକ୍ତି ହେଲେ ରେଢ଼ାଖୋଲ ସହର ଖନ୍ଦାଢିପ ସାହିର ହରିହର ପୁରୋହିତ। ହରିହରଙ୍କ ଅଣ୍ଟା ଉପରୁ ମୁଣ୍ଡ ପର୍ଯ୍ୟନ୍ତ ପୋଡ଼ି ଯାଇଛି। ସେ ଗୁରୁତର ଅଛନ୍ତି ଏବଂ ତାଙ୍କୁ ବୁର୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ ସନ୍ଧ୍ୟାରେ ଖନ୍ଦାଢିପ ସାହି ଛକରେ କୌଣସି ଏକ କାରଣକୁ ନେଇ ସେହି ଗାଁର ରାଧେଶ୍ୟାମ ପ୍ରଧାନ ଓ ସଞ୍ଜୀବ ସ୍ୱର୍ଣ୍ଣଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଏହି ଗଣ୍ଡଗୋଳର ଉଗ୍ର ରୂପ ଦେଖି ହରିହର ଉଭୟଙ୍କୁ ଏଥିରୁ ନିବୃତ ରହିବା ପାଇଁ ପରାମର୍ଶ ଦେବା ସହ ବୁଝାସୁଝା କରିଥିଲେ। ମାତ୍ର ଏଥିରେ ଉତ୍ତ୍ୟକ୍ତ ହୋଇ ସଞ୍ଜିତ ଏକ ପେଟ୍ରୋଲ ଜାର୍ରୁ ହରିହରଙ୍କ ଉପରକୁ ପେଟ୍ରୋଲ ଛାଡ଼ିଥିଲା। ପରେ ନିକଟସ୍ଥ ଦୋକାନରୁ ଏକ ଡିଆସିଲ୍ ଆଣି ଜ୍ୱଳନ୍ତ କାଠିକୁ ହରିହରଙ୍କ ଉପରକୁ ଫିଙ୍ଗି ଦେଇଥିଲା। ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଅତିମାତ୍ରାରେ ଜଳିଯାଇଛି ହରିହରଙ୍କର। ପ୍ରାଣ ବିକଳରେ ଦେହରୁ ପୋଷାକ ଖଡ଼ି ଫିଙ୍ଗି ଦେବା ସହ ସେ ଘର ଭିତରକୁ ଦୌଡ଼ି ପଳାଇଥିଲେ। ତେବେ ପ୍ରଥମେ ରେଢ଼ାଖୋଲ ଡାକ୍ତରଖାନା ଓ ପରେ ବୁର୍ଲା ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସଞ୍ଜିତଙ୍କୁ ଧରି ପଚରା ଉଚରା କରୁଛି।